गहे अनंत तुमी जगी उठ धरा धामी पद्म हस्ते तुम्हें गदा पद्म हस्ते तुम्हें देखाई दिया हे सकती देखाई दिया हे मूढ़ारा मर में कल की राम मूर्ति तुम्हें देखे ना पाप नयने देखे ना पाप नयने आरतना सन के जसवा अनंत शक्ति रो जाग्रत पाई आमे समस्ते प्रतिदिन सकाळु आमे से अनंतंकर प्रार्थना जाग हे अनंत तुमे जागी उठ धरा धामे आमे निजो को जणे प्रार्थी भाव रे तांको पाखरे प्रार्थना करिबा आम निजर आत्मनिवेदन को जणेबार एकमात्र माध्यम होची प्रार्थना बेले बेले सेवक मध्य भावे मु मध्य ठीक भावरे तांको पाखरे प्रार्थना करी परुनी किंतु जदि आमे तांको पई कार्य करूथुबा तांको पई आमर मन तन धन आमे लगेथिबा ना आमर वार्ता आमर भावना तांको पाखरे पहुंचिबो सेति पई आम समस्तंकु सबु काम भितरे प्रार्थना टिके करिबा आमे काले संध्या बेले किछि नले आपण मानु जो पढ़िली आपणक पाखरे जाग हे अनंत तुमि जागी उठ धारामे ए शरीर रूपी धराधाम रे ए संसार रूपी धराधाम रे तांकर जाग्रत आवश्यकता अछि से यदि आम शरीर भितरे जाग्रत नबे आमे भलो काम करि परिबा नै
ଆଉ ସେ ଯଦି ଜାଗ୍ରତ ନ ହେବେ ନା ଆମେ ମଧ୍ୟ କୁଟାକୁ ଖଣ୍ଡିକକୁ ଦ୍ୱିଖଣ୍ଡ କରିପାରିବାନି। ଅନନ୍ତର ସେଇ ତତ୍ତ୍ୱର ଆଧାରକୁ ଆମ ଜୀବନକୁ ପ୍ରବେଶ କରାଇବାର ଅଛି। ପ୍ରିୟ ସଜ୍ଜନ, ଯେତେବେଳେ ଭଗବାନ କୃଷ୍ଣ ଅଳ୍ପ ବୟସ ହେଇଥାନ୍ତି, ବର୍ଷକର ବୟସ ହେଇଥାନ୍ତି, ବର୍ଷ ହେବା ପରେ ନାମକରଣ ଦିଆଯିବ, ନାମକରଣ କିଛି ଦିଆଯାଇନି, ବର୍ଷ ହେଇଯାଇଛି, ଗର୍ଗମୁନି ଆସିଛନ୍ତି ନିମନ୍ତ୍ରଣ, ନନ୍ଦରାଜା ନିମନ୍ତ୍ରଣ କରେଇଛନ୍ତି, ନନ୍ଦରାଜାଙ୍କର ନିମନ୍ତ୍ରଣରେ ଗର୍ଗମୁନି ଆସିଛନ୍ତି, ପୁତ୍ରର ନାମକରଣ ଦିଆଯିବ। କହିଲେ ମା ଦେଖିଲୁ ସମୟ ହେଇଗଲାଣି, ଭୋକ ମଧ୍ୟ ମୋତେ ଲାଗିଲାଣି, କିଛି ଖାଇନି। କହିଲେ ନା ମୁଁ ରୋଷେଇ କରିଦେବି, ଆପଣ ମୁଁ ସାଙ୍ଗେ ସାଙ୍ଗେ ରୋଷେଇ କରି ସବୁ ବ୍ୟବସ୍ଥା କରୁଛି। କହିଲେ ନା ନା ମୁଁ ନିଜେ ଟିକେ ଆଜି ରୋଷେଇ କରିବି, ସବୁକିଛି ହାଣ୍ଡି ଠାରୁ ଆରମ୍ଭ କରି ସବୁକିଛିର ବ୍ୟବସ୍ଥା କରିଦେଲେ, ରୋଷେଇ କରିଲେ, ତ୍ରିସନ୍ଧ୍ୟା କରିବା ପାଇଁ ଯମୁନା ନଦୀକୁ ଗଲେ, ଯମୁନା ନଦୀରେ ତ୍ରିସନ୍ଧ୍ୟା କରିକି ଆସିଲେ, ଟିକେ ପ୍ରସାଦ ଟିକେ ପାଇବେ ଯାହା ତିଆରି କରିଛନ୍ତି, ହାତରେ ପାଣି ଟିକେ ପକେଇଲେ, ଆଞ୍ଜୁଳିରେ ପାଣି ପକେଇଲେ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ତୁଭ୍ୟଂ ସମର୍ପୟାମି ତୁଭ୍ୟଂ ସମର୍ପୟାମି। ଯେତେବେଳେ ସମର୍ପଣ କରୁଛନ୍ତି, ପ୍ରଭୁ ମୁଁ ଆପଣଙ୍କୁ ସମର୍ପଣ କରୁଛି, ବ୍ରହ୍ମାର୍ପଣମସ୍ତୁ, ମୁଁ ବ୍ରହ୍ମାର୍ପଣମସ୍ତୁ ଯେତେବେଳେ ସେ କରୁଛନ୍ତି, ସେତେବେଳେ ମସ୍ତୁ କରିକି ଧ୍ୟାନ କରୁଛନ୍ତି, କୃଷ୍ଣ ଆସିକି ଯାହା ସବୁ ଖାଦ୍ୟ ବଢ଼ା ହେଇଥିଲା ସବୁ ଖାଇଦେଲେ, ସବୁ ଆଖି ଖୋଲିବା ମାତ୍ରେ ଦେଖିଲେ ଖାଦ୍ୟ ନାହିଁ, ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, ଖାଦ୍ୟ କ'ଣ ହେଲା, ଅନେଇଲେ ଆଗରେ ଅଳ୍ପ ବୟସର ବାଳକ କୃଷ୍ଣ ବସିଛନ୍ତି। ପୁଣି ସେ ଯଶୋଦାଙ୍କୁ ମାଗିଲେ ପୁଣି ଚାଉଳ, ପୁଣି କଦଳୀ, ପୁଣି ପନିପରିବା ସବୁ ଆଣିଲେ, ସ୍ନାନ କରିବା ପାଇଁ ଗଲେ, ପୁଣି ରୋଷେଇ କରିଲେ, ସେ ପୁଣି ବସିଲେ ଧ୍ୟାନସ୍ଥ ହେଇକି, ପୁଣି ଧ୍ୟାନସ୍ଥ ହେଇକି ବସିକି କହୁଛନ୍ତି, ଇଷ୍ଟାନ ଭୋଗାନ ହି ବୋ ଦେବା ଦଶ୍ୟନ୍ତି ଯଜ୍ଞ ଭାବିତ ତୈରତାନ ପ୍ରଦାୟଭ୍ୟ ଯୋ ଭୁକ୍ତି ସ୍ତିନ ଏବ ସ ସମର୍ପୟାମି। ଖାଦ୍ୟ ନାହିଁ, ଦେଖୁଛନ୍ତି ଖାଦ୍ୟ ନାହିଁ, ଆଗରେ ବସିଛନ୍ତି ବାଳକଟି କୃଷ୍ଣ, ବସିଯାଇଛନ୍ତି ବାଳକ ବୟସ, ଦୁଇଥର କ'ଣ ପାଞ୍ଚ ଥର ଏପରି କଲେ ଖାଉଛି କିଏ ଦେଖିଲା ବେଳକୁ, କିଏ ଖାଉନାହାନ୍ତି, କୃଷ୍ଣ ହିଁ ସବୁ ଖାଉଛନ୍ତି। ପଚାରିଲେ ତମେ ସବୁ ଖାଇଦେଉଛ, ମୁଁ ପୁରା ସମର୍ପଣ କରୁଛି। ଦେଖନ୍ତୁ ମହାପୁରୁଷମାନେ ଜାଣିଛନ୍ତି, ମୁନି ଋଷିମାନେ ଜାଣିଛନ୍ତି, ତାପରେ ବି ଏଇ ମନୁଷ୍ୟର ଅବତାର ମାନବୀୟ ଲୀଳାକୁ ବୁଝିବା ବଡ଼ କଷ୍ଟସାଧ୍ୟ ହେଇଯାଏ, ମାନବୀୟ ଲୀଳାକୁ ଗ୍ରହଣ କରିବା ବଡ଼ କଷ୍ଟସାଧ୍ୟ ହେଇଯାଏ, ମାନବୀୟ ଲୀଳାକୁ ପ୍ରଚାର କରିବା ମଧ୍ୟ କଷ୍ଟସାଧ୍ୟ ହେଇଯାଏ। ଭଗବାନ କୃଷ୍ଣ କହୁଛନ୍ତି,
ଗର୍ଗମୁନି ଶୁଣୁଛନ୍ତି। ଗୋଟିଏ କଥା ଜାଣିଥାଅ, ତୁମେ ତ ମୋତେ ସମର୍ପଣ କରୁଛ, ମୋତେ ଡାକୁଛ, ଯେତେବେଳେ ମୁଁ ଆଉ କ'ଣ କରିବି? ହାତ ଯୋଡ଼ି ଦେଉଛନ୍ତି, ସେ କୃଷ୍ଣଙ୍କ ଆଗରେ ହାତ ଯୋଡ଼ି ଦେଉଛନ୍ତି ଗର୍ଗମୁନି। କହିଲେ, ପ୍ରଭୁ ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ଦର୍ଶନ, ଆପଣଙ୍କର ନାମକରଣ କରିବାର ସୁଯୋଗ ମୋତେ ମିଳିଥିବାରୁ, ଏ ସଂସାରର ନାମକରଣ ଆପଣ କରିଛନ୍ତି, ଏ ସଂସାରର ସୃଷ୍ଟି ଆପଣ କରିଛନ୍ତି, କିନ୍ତୁ ବଡ଼ ସୌଭାଗ୍ୟ ମୋର, ଡାକୁଛି ଆପଣ ଆସିକି ମୋ ପାଖରେ ଖାଇକି ଯାଉଛନ୍ତି। ମୁଁ ଆପଣଙ୍କର ଯେଉଁ ନାମକୁ ଭକ୍ତମାନେ ଉଚ୍ଚାରଣ କରିବା ଦ୍ୱାରା ମୁକ୍ତି ପାଇଯିବେ, ଯେଉଁ ନାମକୁ ଉଚ୍ଚାରଣ କଲେ ଭକ୍ତମାନେ ମୁକ୍ତି ପାଇଯାଆନ୍ତି, ସେଇ ନାମକୁ, ତାଙ୍କରି ନାମକୁ ଦେବା ପାଇଁ ଆଜି ମୁଁ ଆସିଛି। କେତେ ବଡ଼ କଥାଟେ ପ୍ରିୟ ସଜ୍ଜନ, ଚିନ୍ତା କରନ୍ତୁ। ବିଶ୍ୱସ ସ୍ରଷ୍ଟାଙ୍କର ସୃଷ୍ଟିରେ ଏ ଆଧ୍ୟାତ୍ମିକତାର ଯେଉଁ ଆବରଣ ରହିଛି, ସେ ଆବରଣକୁ ଛିଡ଼େଇଲେ ଆମର ପତନ ଘଟିବ। ସେଇ ଆବରଣ ଯୁକ୍ତରେ ରହି ଆମେ ଯଦି ତାଙ୍କୁ ଆମେ ପ୍ରାର୍ଥନା କରିବା, ଆମ ଜୀବନ ସଫଳ ହେବ। ତେଣୁ ପ୍ରିୟ ସଜ୍ଜ, ସେହିପରି ଭାବରେ, ସେଇ ଭାବରେ ଭାଗବତ କହୁଛନ୍ତି ସୁନ୍ଦର ଭାବରେ, ସେ ହରି ମୋର ଘରେ ଆସି କୋମଳ ବଚନେ ଆଶ୍ୱାସି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଶାନ୍ତି କରିବେ ମୋର ପ୍ରାଣ ତା ପାଦେ ପଶିଲି ଶରଣ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ହରି ମୋର ଘରେ ଆସି କୋମଳ ବଚନେ ଆଶ୍ୱାସି, ଶାନ୍ତି କରିବେ ମୋର ପ୍ରାଣ ତା ପାଦେ ପଶିଲି ଶରଣ। ଆଜି କୁନ୍ତି କହୁଛନ୍ତି ଯେ ତା ପାଦରେ ଯିଏ ଶରଣ ପଶିବ, ମୁଁ ତା ପାଦରେ ଶରଣ ନେଇଥିବାରୁ ସିଏ ମୋ ଘରକୁ ଆସିଥିଲେ। ଦେଖନ୍ତୁ ଆପଣମାନେ, ତୃତୀୟା ଯୁଗକୁ ଟିକେ ଚାହିଁ ଦିଅନ୍ତୁ, ଦ୍ୱାପର ଯୁଗକୁ ଚାହିଁ ଦେଲେ ଆପଣ ତୃତୀୟା ସତ୍ୟ ଯୁଗକୁ ଚାହିଁ ଦିଅନ୍ତୁ, କେମିତି ଭକ୍ତର ପାଖରେ ଭଗବାନ ପହଞ୍ଚିଛନ୍ତି। ଶାନ୍ତି କରିବେ ମୋର ପ୍ରାଣ, ମଣିଷ ପାଖରେ ଧନ ଥିଲେ ଯେ ଶାନ୍ତି ପାଇଯିବ, ଧନ ନଥିଲେ ଯେ ଶାନ୍ତି ପାଇବ, ତାହା ନୁହଁ। ଯଦି ପ୍ରାଣକୁ ଜଣେ ଭଲ ଭାବରେ ବୁଝିପାରିଛି, ତାହେଲେ ସେ ଶାନ୍ତି ପାଇବ ଯେ ଶରଣରେ ରହିଛି। ଏଇଠି ଆଉ ଗୋଟେ କଥା କହୁଛନ୍ତି, କ'ଣ? ସେ କୃଷ୍ଣ ମହାଯୋଗେଶ୍ୱର ବିଶ୍ୱ ପାଳନ ଦାମୋଦର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ପାଞ୍ଚ ବାଳକ ସଙ୍ଗେ ଘେନି ଶରଣ ରଖୁ ଅନ୍ତର୍ଯ୍ୟାମୀ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ମୃତ୍ୟୁ ସଂସାର ଭୟ ଜନ ଭାଳନ୍ତି ପାଇ ଖେଦ ମନ, ବଞ୍ଚନ୍ତି ଅପ୍ରମାଦେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଭାବ ନାହିଁ ଏମନ୍ତ ପ୍ରାୟ ମୁଁ ମଣଇ ତେଣୁ ଗୋଟେ ତା ବିନା ଆଉ ଗୋଟେ ଠାବ ନାହିଁ। ଆପଣ ଭାବିବେ ଯେ ଆମେ ତା ବିନା ବଞ୍ଚିଯିବା, ତା ବିନା ଠାବ ନାହିଁ। କିଏ କହିବ କହିବ ନା ନା ଆମେ ତାଙ୍କ ନାମ ଜପୁନୁ। ବିନା ସୂର୍ଯ୍ୟ କିରଣରେ କେହି ବଞ୍ଚିପାରିବେନି, ବିନା ପବନ ମାନେ ବିନା ନିଶ୍ୱାସରେ କେହି ବଞ୍ଚିପାରିବେନି, ବିନା ମାଟି ମାଟି ବିନା କେହି ବଞ୍ଚିପାରିବେନି, ବୃକ୍ଷ ବିନା କେହି ବଞ୍ଚିପାରିବେନି। ଯଦି ଇଏ ବିନା କେହି ବଞ୍ଚିପାରୁଛି, କେହି ବଞ୍ଚିପାରିବେ? କେହି ବଞ୍ଚିପାରିବେନି। ଏହାରି ବିନା ଏ ସଂସାରରେ କେହି ବି ବଞ୍ଚିପାରିବେ ନାହିଁ। ଆଉ ଏଇଟା ହିଁ ହେଉଛି ବାସ୍ତବ ସତ୍ୟ, ଇଏ ହେଉଛି ବାସ୍ତବ କଥା ଜୀବନରେ। ତେଣୁକରି ଜୀବନକୁ ବୁଝିବାକୁ ହେଲେ, ଜୀବନକୁ ଜାଣିବା ପାଇଁ ହେଲେ ଆମ ନିଜ ଅସ୍ତିତ୍ୱକୁ ଜାଣିବା ଉଚିତ। ଆଗ ଭଗବାନ କୃପାମୟ, କିନ୍ତୁ ଆମର କେତେ ଗୁଡ଼ିଏ ଭୁଲ ପାଇଁ କି ଆମେ ଯନ୍ତ୍ରଣା ପାଇବା ସହିତ ଆଗାମୀ ଯୁବପିଢ଼ିମାନେ ମଧ୍ୟ ଦଣ୍ଡ ପାଉଛନ୍ତି। ଆପଣମାନେ ଦେଖୁଥିବେ କେମିତି ଗୋଟିଏ ଦେଶ ଭୂକମ୍ପରେ ଏମିତି ଟଳିଗଲା, ହଜାର ହଜାର ମୃତ୍ୟୁବରଣ କଲେ, ପ୍ରକୃତିର କରାଳ। ଆଉ ଏ ପ୍ରକୃତିର କରାଳକୁ ଭଗବାନ ମଧ୍ୟ ଅଟେଇବାକୁ ପ୍ରଚେଷ୍ଟା କରନ୍ତିନି। ଆପଣମାନେ ପଢ଼ିଥିବେ ଭାଗବତ, ଜାଣିଥିବେ ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ସେହି ସମୟରେ ମଧ୍ୟ ଭଗବାନ କୃଷ୍ଣଙ୍କୁ ଯେତେବେଳେ ବଳରାମ କହୁଛନ୍ତି, ରେ ବଳରାମ, ଭଗବାନ କୃଷ୍ଣ ବଳରାମ କହୁଛନ୍ତି, ରେ କୃଷ୍ଣ, ଇଏ କ'ଣ ସବୁ ଲୋକମାନେ ଭୟଭୀତ ହେଇଛନ୍ତି, କ'ଣ ତୁ କ'ଣ କିଛି କହୁନୁ କାହିଁକି? ଭଗବାନ କୃଷ୍ଣ ସେଦିନ କହିଥିଲେ, ଭାଇ ଇଏ ହେଉଛି ନିୟତି, ଇଏ ନିୟତିର ଖେଳକୁ କେହି ଟାଳି ପାରିବେନି, ଇଏ କୋକୁଆ ଭୟ ହେଉଛି, ଯାହା ବି ହେଲେ ମଧ୍ୟ କେହି ଟାଳି ପାରିବେ, କେହି ଏସବୁ କଥାକୁ କେହି ଟାଳି ପାରିବେନି। ସତ କଥା କହିଲେ ହଁ ସଜ୍ଜନ, ଆମର ସଚେତନତାର ଆବଶ୍ୟକତା ରହିଛି। ଆମେ ଯେତେ ପାରିବା ପ୍ରାର୍ଥନା କରିବା, ଯେତେ ପାରିବା ଗଛ ଲଗାଇବା, ଯେତେ ପାରିବା ପରୋପକାର କରିବା। ଆଜି ଦେଶ ଦେଶ ଭିତରେ କାହିଁକି ନା, ଆପଣ ଭାବିବେ ଏ କଥା ତ ମାଆ ମାନେ ବୁଢ଼ୀ ମା ମାନେ ଶୁଣୁଛନ୍ତି, ଏ କ'ଣ ଯୁବପିଢ଼ି ମାନେ ଶୁଣୁଛନ୍ତି ନା କ'ଣ? ନା ଯୁବପିଢ଼ି ମାନେ ଶୁଣୁଛନ୍ତି, ଆଉ ଯେଉଁ ବାପା ମା ମାନେ ଶୁଣୁଛନ୍ତି ସେମାନଙ୍କ ଦ୍ୱାରା ହିଁ ଭଗବାନ ରାମ କୃଷ୍ଣ ହୁଅନ୍ତୁ, ବିବେକାନନ୍ଦ ହୁଅନ୍ତୁ, ଯେତେ ବଡ଼ ବି ମହାପୁରୁଷ ହେଇଥାନ୍ତୁ କିମ୍ବା ଯେତେ ବଡ଼ ଜ୍ଞାନୀ ସାଇଣ୍ଟିଷ୍ଟ ହେଇଥାନ୍ତୁ ନା କାହିଁକି, ଏଇ ମା ମାନଙ୍କ ପାଖରୁ, ଏଇ ବାପା ମାଆଙ୍କ ପାଖରୁ ଶିକ୍ଷା ସଂସ୍କାର ପାଇକି ଯାଇଛନ୍ତି। ଏଇ ବାପା ମା ମାନେ ଯେଉଁଭଳିଆରେ ଶିକ୍ଷା ସଂସ୍କାର ଦେବେ, ପିଲାମାନେ ସେଇଭଳି ସଂସ୍କାରିତ ହେବେ, ସେଇଭଳି ଭାବରେ ଶିକ୍ଷିତ ହେବେ। ତେଣୁ ଏଇ କଥାକୁ ସବୁ ଜାଣିବାର ଅଛି, ଆମ ପିଲାମାନଙ୍କ ମନରେ ସେଇ ପରୋପକାର ଭାବନା, ପରୋପକାର ଚିନ୍ତନ ତାଙ୍କ ମୁଣ୍ଡରେ ଏଇ ଆପଣମାନେ ହିଁ ପଶେଇବେ, ବାପା ମା ମାନେ ପ୍ରତି କରିବେ। ନଚେତ୍ ଆମ ଜୀବନରେ ସବୁ ପରିଶ୍ରମ ବିଫଳ ହେଇଯିବ। ଜଣେ ଋଷି ସୂର୍ଯ୍ୟଙ୍କୁ ତର୍ପଣ କରୁଛନ୍ତି ଜଳ ଭିତରେ ଯାଇକି, ବିଛାଟେ ଥରେ କାମୁଡ଼ିଲା, ଦ୍ୱିତୀୟ ଥର କାମୁଡ଼ିଲା, ପୁଣି ତାକୁ ପାଣି ଭିତରୁ ଉଦ୍ଧାର କରୁଛନ୍ତି, ଚତୁର୍ଥ ଥର କାମୁଡ଼ିଲା, ପୁଣି ଉଦ୍ଧାର କରୁଛନ୍ତି, ଏମିତି ପାଞ୍ଚ ଥର ଦଶ ଥର ପନ୍ଦର ଥର ହେଇଗଲା, ତଥାପି ସେଇ ଋଷି ଜଣଙ୍କ ଜଳ ଭିତରୁ ଉଦ୍ଧାର କରୁଛନ୍ତି। ହାତ ବିଛା କାମୁଡ଼ି କାମୁଡ଼ି ହାତଟାକୁ କଳା ପକେଇ ସାରିଲାଣି, ମାନେ ନୀଳ ପଡ଼ିଗଲାଣି ହାତ,
କୂଳରେ ଥିବା ମଣିଷଟି, ଜଳ ଭିତରେ ନୁହଁ, କୂଳରେ ଥିବା ମଣିଷଟି ଦେଖରେ ଦେଖରେ କେମିତି ସିଏ ହାତରେ ଉଦ୍ଧାର କରୁଛି, କ'ଣ ତା କେମିତି କ'ଣ ହେଇଗଲାଣି ଦେଖ, ଜାଣିପାରୁ ଯେ କାମୁଡ଼ିଛି ପରା, ବାରମ୍ବାର କାମୁଡ଼ିଛି, ଆପଣ କାହିଁକି ତାକୁ ଉଦ୍ଧାର କରୁଛନ୍ତି? ଋଷି ଜଣଙ୍କ କହିଲେ ସୁନ୍ଦର ଭାବରେ, କହିଲେ ସେ ବିଛାଡ଼ିଛି, ତା ଗୁଣଟା ନ ଛାଡ଼ି ପାରୁଛି, ମୁଁ କାହିଁକି ମୋ ଗୁଣ ଛାଡ଼ିବି? ବିଛାର ସ୍ୱଭାବ ହେଉଛି ଅନ୍ୟକୁ ଦଂଶନ କରିବା, ସେ ବାରମ୍ବାର ଦଂଶନ କରୁଛି। ମୁଁ ହେଉଛି ଜଣେ ଭାରତବର୍ଷର ସାଧୁ, ମୁଁ ଭାରତବର୍ଷର ଦାୟଦ, ମୁଁ ସବୁବେଳେ ମତେ ଯାହା ବି କିଏ କ'ଣ କହିବ ଏତିକି ବଡ଼ କଥା ନୁହଁ, ମୁଁ ସବୁବେଳେ ଅନ୍ୟର ଉପକାର କରିବି, ମୁଁ ଅନ୍ୟକୁ ଜଳ ଭିତରୁ ଉଦ୍ଧାର କରିବାର ଚେଷ୍ଟା କରିବି। ଆମେ ସବୁବେଳେ ଆମକୁ କିଏ କ'ଣ କହିବ ଯେତିକି ବଡ଼ କଥା ନୁହଁ, ବଡ଼ କଥା ହେଉଛି ଆମେ ଅନ୍ୟର କଥା ଦ୍ୱାରା ପ୍ରଭାବିତ ହେଇ ଆମର ସ୍ୱଭାବକୁ ଆମ ଗୁଣକୁ ପରିତ୍ୟାଗ କରିନେ ତ, ଏହି କଥା ଟିକେ ଭାବିବା। ଆମର ଭିତରେ ଥିବା ଯେଉଁ ବାସ୍ତବ ଗୁଣ ରହିଛି, ଯେଉଁ ଦିବ୍ୟ ଗୁଣ ରହିଛି, ସେ ଦିବ୍ୟ ଗୁଣକୁ କେବେ ପରିବର୍ତ୍ତନ କରିବା ଉଚିତ ନୁହଁ, କାହିଁକି ନା ଆମକୁ ଭଗବାନ ସେହି ସାମର୍ଥ୍ୟରେ ଆମକୁ ଗଢ଼ିଛନ୍ତି। ଆମେ ଅନ୍ୟର କଥାକୁ ଶୁଣିକି ଆମେ ଯଦି ପରିବର୍ତ୍ତନ ହେଇଯିବା, ତେବେ ଆମ ଭାଗବତ ଆମ ଗୀତା ଆମକୁ ତ୍ୟାଗର କଥା କହିଛନ୍ତି। ଏ ସଂସାରରେ ଯିଏ ବି ବଞ୍ଚିଛି କେବଳ ତ୍ୟାଗ ପାଇଁ ହିଁ ବଞ୍ଚିଛନ୍ତି। ଆପଣ ଦେଖନ୍ତୁ ଦେଖନ୍ତୁ ଆପଣ ଗୋଟେ କଥାକୁ ଆପଣମାନେ ଭଲ ଭାବରେ ଗୋଟେ ଚିନ୍ତନ କରନ୍ତୁ। ଭଗବାନ କୃଷ୍ଣଙ୍କର ପୁତ୍ର କିଏ ଆପଣ ଜାଣିଛନ୍ତି? ତାଙ୍କ ପୁତ୍ରଙ୍କର ମନ୍ଦିର କେଉଁଠି ନାହିଁ। ଆପଣ ରାମଙ୍କ କଥା ଦେଖନ୍ତୁ, ତାଙ୍କ ପୁତ୍ର କିଏ ଜାଣିଛନ୍ତି? ଲବକୁଶ, ତାଙ୍କର ମନ୍ଦିର ମଧ୍ୟ କେଉଁଠି ନାହିଁ। ଅନେକ ଦେବାଦେବୀଙ୍କର କଥା କହିବେ, ତାଙ୍କର ମନ୍ଦିର କେଉଁଠି ନାହିଁ। ଦେବତା କେମିତି ହେଲେ? ସମସ୍ତେ ଅମୃତ ପାନ କରିଛନ୍ତି, କିନ୍ତୁ ବିଷକୁ ପାନ କରିଛି କିଏ? ଶିବ, ସେ ତ୍ୟାଗ କରିଛନ୍ତି। ତାଙ୍କ ପୁତ୍ର କିଏ? ଗଣେଶ। ତାଙ୍କ ପୁତ୍ର କାର୍ତ୍ତିକ। ସେଇମାନଙ୍କର ଦେଖନ୍ତୁ, ଶିବଙ୍କର ମନ୍ଦିର ଅଛି, ତାଙ୍କ ପୁଅର ମଧ୍ୟ ମନ୍ଦିର ଅଛି, କାହିଁକି ନା ତାଙ୍କ ବାପ ତ୍ୟାଗ କରିଛନ୍ତି। ପ୍ରିୟ ସଜ୍ଜନ, ଏହାର ଅର୍ଥ ନୁହେଁ ଯେ କୃଷ୍ଣ ରାମମାନେ ତ୍ୟାଗ କରିଛନ୍ତି। ଦେବତା ମାନଙ୍କ ଭିତରେ ଯେ ଶିବ, ସିଏ ହେଉଛନ୍ତି ତ୍ୟାଗର ମୂର୍ତ୍ତି। ଏ ସଂସାରରେ ଯଦି ଆପଣ ଯିବା ପରେ ମଧ୍ୟ ଆପଣଙ୍କୁ ସଂସାର ଟିକେ ମନେ ରଖିବ, ସଂସାର ଆପଣଙ୍କ ଦ୍ୱାରା ଲାଭ ପାଇବ, ତେବେ ଆପଣଙ୍କୁ ତ୍ୟାଗ କରିବାକୁ ପଡ଼ିବ। ଆପଣ ପ୍ରାର୍ଥନା କରିକି, ଜପ ତପ ଧ୍ୟାନ କରିକି, ପରର ଉପକାର କରିକି ଯେଉଁ ତ୍ୟାଗ କରୁଛନ୍ତି, ସେ ତ୍ୟାଗର ମୂଲ୍ୟ ଆପଣଙ୍କୁ ଭଗବାନ ଦେବେ, ଗୁରୁ ଦେବେ। ତେଣୁକରି ଆପଣ ସେହି ଆନନ୍ଦରେ ଭାବରେ ଭାଗବତ ଶୁଣନ୍ତୁ ଏବଂ ଆନନ୍ଦରେ କୁହନ୍ତୁ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ।